ନମସ୍କାର। ଆପଣଙ୍କର ସମୟର ମୂଲ୍ୟକୁ ବୁଝିପାରୁ ଆମେ, ସେଥିପାଇଁ ତ ଆପଣଙ୍କ ଅଞ୍ଚଳର ଆଖପାଖରେ ଘଟୁଥିବା ଘଟଣାର ଖବର ପହଞ୍ଚାଇବାକୁ ପ୍ରୟାସ କରୁଛୁ ଆମେ। ଆଞ୍ଚଳିକ ସମ୍ବାଦର ଆଜି ସନ୍ଧ୍ୟାର ଖବର ପର୍ଯ୍ୟାୟକୁ ଯିବା। ଏଥର ସନ୍ଧ୍ୟା ଖବର ସହ ମୁଁ ଜ୍ୟୋତିରେଖା। ସ୍ୱାଧୀନତାର ଅମୃତ ମହୋତ୍ସବ ଅବସରରେ ସୁସ୍ଥ ଦୌଡ଼ ଆସନ୍ତା 14 ତାରିଖ ଦିନ ଅନୁଷ୍ଠିତ ହେବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ବଲାଙ୍ଗୀର ନେହେରୁ ଯୁବ କେନ୍ଦ୍ର ପକ୍ଷରୁ ଘୋଷଣା କରାଯାଇଛି। ଜିଲ୍ଲା ଯୁବ ଅଧିକାରୀ ନରସିଂହା କୁମାର ଏବଂ ସଂଯୋଜକ ଡକ୍ଟର ଶ୍ରୀକର ମିଶ୍ରଙ୍କ ଉପସ୍ଥିତିରେ ଅନୁଷ୍ଠିତ ସମ୍ମିଳନୀରେ କୁହାଯାଇଛି ଯେ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଭାରତ ସରକାରଙ୍କ ପକ୍ଷରୁ ବର୍ଷବ୍ୟାପୀ ସାରା ଦେଶରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ଆସନ୍ତା 14 ତାରିଖ ଦିନ ସ୍ଥାନୀୟ ଗାନ୍ଧୀ ଷ୍ଟାଡିୟମ୍ଠାରେ ସୁସ୍ଥ ଦୌଡ଼ ସକାଳ 8 ଘଣ୍ଟାରୁ ଆରମ୍ଭ ହେବ। କୋଭିଡ୍ କଟକଣା ଯୋଗୁଁ ସୀମିତ ସଂଖ୍ୟକ ଯୁବକ ଯୁବତୀଙ୍କୁ ନେଇ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ ଏହି କାର୍ଯ୍ୟକ୍ରମ ଦ୍ୱାରା ସାରା ଭାରତରେ ସୁସ୍ଥତା ପାଇଁ ଏକ ଆନ୍ଦୋଳନ ସୃଷ୍ଟି ହୋଇପାରିବ ବୋଲି ଆଶାବ୍ୟକ୍ତ କରାଯାଇଛି। ସୂଚନା ଯୋଗ୍ୟ ଯେ ସାରା ଜିଲ୍ଲାର 75ଟି ଗ୍ରାମରେ ଏହି ସୁସ୍ଥ ଦୌଡ଼ କାର୍ଯ୍ୟକ୍ରମ ପର୍ଯ୍ୟାୟକ୍ରମେ ଅନୁଷ୍ଠିତ ହେବ। ଆଜି ଆମେ ଗୋଟେ କାର୍ଯ୍ୟକ୍ରମ କରିବା ପାଇଁ ଯାଉଛୁ, ଯେଉଁଟାକି ଭାରତ ସ୍ୱାଧୀନତା ହେବାର 75 ବର୍ଷ ପୁରିବା ପାଇଁ ଯାଉଛି। ତେଣୁ 12th year ଗୋଟେ କାର୍ଯ୍ୟକ୍ରମ ଆମେ ହାତକୁ ସରକାର ନେଇଛନ୍ତି, ସେଇଟା ସମସ୍ତଙ୍କ ଜରିଆରେ, ସବୁ ଭାରତୀୟଙ୍କ ଜରିଆରେ ହେବ। ସରକାରୀ ଅନୁଷ୍ଠାନ ହେଉ, ବେସରକାରୀ ଅନୁଷ୍ଠାନ ହେଉ, ଇଣ୍ଡିଭିଜୁଆଲ ଲୋକ ବି ହେଉ, ସମସ୍ତେ ନିଜେ ଫିଟ୍ ରହିବେ ଏବଂ ଆମର ଦେଶକୁ ଫିଟ୍ ରଖିବେ, ଏଇଟା ହେଲା ଉଦ୍ଦେଶ୍ୟ। ଏହି ଉଦ୍ଦେଶ୍ୟ ପାଇଁ ଆସନ୍ତା 14 ତାରିଖରେ ବଲାଙ୍ଗୀର ଗାନ୍ଧୀ ଷ୍ଟାଡିୟମ୍ଠାରେ 100ଟା ୟୁଥ୍କୁ ନେଇକରି ବଏଜ୍ ଆଣ୍ଡ୍ ଗାର୍ଲ ମେଲ୍ ଆଣ୍ଡ୍ ଫିମେଲ୍ ନେଇକରି ଗୋଟେ ଦୌଡ଼ ଏଇଟା କରାହେବ ଗାନ୍ଧୀ ଷ୍ଟାଡିୟମ୍ରେ। ଆଉ ଏଇଟା ଆଗାମୀ ଦିନମାନଙ୍କରେ ଏହି କାର୍ଯ୍ୟକ୍ରମଟା ଆଉ 75ଟା ଗାଁରେ ଏହି କାର୍ଯ୍ୟକ୍ରମ କରିବା ପାଇଁ ନେହେରୁ ଯୁବ କେନ୍ଦ୍ରକୁ ଦାୟିତ୍ୱ ଦିଆଯାଇଛି ଏବଂ ସେହି ଜିନିଷ ନେହେରୁ ଯୁବ କେନ୍ଦ୍ର ତରଫରୁ କରାହେବ ଏଇଟା। ବେଳେବେଳେ ଏମିତି ଖବରଟି ଆସେ, ଆମକୁ ଚମକାଇ ଦିଏ। ଆଜିର ପ୍ରଦର୍ଶନର ଦୁନିଆରେ ଛୋଟ ଛୋଟ କଳାକାରଙ୍କୁ କେହି ପଚାରନ୍ତି ନାହିଁ। ରାଜନୀତିର ଘଟଣା ଭିତରେ ଜଣେ କଳାକାର ତାଙ୍କ ଜୀବନର କଳା ମାର୍ଗ ଅନ୍ୱେଷଣରେ କିନ୍ତୁ ସହଯୋଗ ପାଇଛନ୍ତି ଓଡ଼ିଶା ସରକାରଙ୍କ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂଙ୍କର। ବଲାଙ୍ଗୀର ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ତଥା ମନ୍ତ୍ରୀ ସୁଶାନ୍ତ ସିଂ ମୁରିବାହାଲ ବ୍ଲକ ପତ୍ରାପାଲି ଗାଁର ଦୃଷ୍ଟିହୀନ କଳାକାର କାର୍ତ୍ତିକ ଖର୍ସେଲ ଯାଦବଙ୍କୁ ଗୋଟିଏ କେସିଓ ବାଦ୍ୟଯନ୍ତ୍ର ପଠାଇ ଦେଇଛନ୍ତି ଓ ଆଗାମୀ ଦିନରେ ତାଙ୍କ ଘରକୁ ଯାଇ ସାକ୍ଷାତ କରିବାକୁ ବିଜେଡି କର୍ମକର୍ତ୍ତାଙ୍କ ଜରିଆରେ ସୂଚନା ଦେଇଛନ୍ତି। କଳାକାର ଖର୍ସିଲ ଯାଦବ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ଆଜ୍ଞା ଜୁହାର, ମନ୍ତ୍ରୀ ଆଜ୍ଞା ସୁଶାନ୍ତ ସିଂ, ମୋତେ ଆଜି ଯେକୌଣସି ବାଦ୍ୟଯନ୍ତ୍ରଟେ ଦେଲେ ଧନ୍ୟବାଦ, ଆପଣଙ୍କୁ ମୋର ବହୁତ ଖୁସି ସିଂ। ଆଜ୍ଞା ଲାଗି ମୁଇଁ ଗୋଟେ ଗୀତଟେ ମୁଇଁ ବଂଶୀରେ ଧୁନ୍ଟେ ବଜେଇ ଦଉଛି। ନିଜ ଅଞ୍ଚଳର ଆଖପାଖ ସହରର ଖବର ଜାଣନ୍ତୁ ଆମ ଜରିଆରେ।